ଭାଗବତ ପଢ଼ିଲେ ମିଳିବ 1 କୋଟି ଟଙ୍କା। ଏଥିସହିତ ଯାତାୟାତ ପାଇଁ ମିଳିବ ସ୍ୱତନ୍ତ୍ର ବିମାନ। ବାଲାଜୀପୁରମ୍ ସଂସ୍ଥାପକଙ୍କ ବଡ଼ ଘୋଷଣା। ଭାଗବତ ପଢ଼ି ଶୁଣାଇଲେ ମିଳିବ 1 କୋଟି ଟଙ୍କାର ଦକ୍ଷିଣା। ଏଥିସହିତ ଯିବା ଆସିବା ପାଇଁ ସ୍ୱତନ୍ତ୍ର ବିମାନ ମଧ୍ୟ ଯୋଗାଇ ଦିଆଯିବ। ଯେଉଁ ବିଦ୍ୱାନ ବ୍ୟକ୍ତି ଭାଗବତ ପଢ଼ିବା ସହ ବୁଝାଇବେ, ତାଙ୍କୁ ଦକ୍ଷିଣା ବାବଦରେ 1 କୋଟି ଟଙ୍କା ମିଳିବା ସହ ତାଙ୍କର ଯିବା ଆସିବା ପାଇଁ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା କରାଯିବ। ଏଭଳି ଐତିହାସିକ ଘୋଷଣା କରିଛନ୍ତି ବାଲାଜୀପୁରମ୍ ମନ୍ଦିରର ସଂସ୍ଥାପକ। ବିଗତ କିଛି ଦିନ ହେବ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବା ସହ ସେମାନଙ୍କ ଘରୁ ଲୁଣ୍ଠନ କରିବା, ହିନ୍ଦୁମାନଙ୍କୁ ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ ଭିଆଉଛନ୍ତି ଦଙ୍ଗାକାରୀ। ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଚାରିଆଡ଼େ ହିନ୍ଦୁମାନଙ୍କ ସୁରକ୍ଷା ଦାବି କରାଯାଉଛି। ଏଭଳି ସ୍ଥିତିରେ ସୁଧାର ଆଣିବାକୁ ବାଲାଜୀପୁରମ୍ ମନ୍ଦିର ସଂସ୍ଥାପକ ନୂଆ କୌଶଳ ଆପଣାଇଛନ୍ତି ଏବଂ କହିଛନ୍ତି, ଦେଶର ଯେଉଁ ପ୍ରବଚକ ବାଂଲାଦେଶ ଯାଇ ସେଠାରେ ଭାଗବତ ପଢ଼ିବେ ଓ ବୁଝାଇବେ, ତାଙ୍କୁ 1 କୋଟିର ଦକ୍ଷିଣା ମିଳିବ। କେବଳ ସେତିକି ନୁହେଁ, ବରଂ ତାଙ୍କ ଯିବା ଆସିବାର ସମସ୍ତ ଖର୍ଚ୍ଚ ସହ ଅନେକ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଏଥିସହ ମନ୍ଦିର ସଂସ୍ଥାପକଙ୍କ କହିବା କଥା, ଭାଗବତ ପଢ଼ିଲେ ଓ ଶୁଣିଲେ ମନ ଶାନ୍ତ ରହିଥାଏ। ତେଣୁ ବାଂଲାଦେଶରେ ବର୍ତ୍ତମାନ ସ୍ଥିତିରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଆକ୍ରମଣ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, ଏଭଳି ପରିସ୍ଥିତିରେ ଭାଗବତ ପଢ଼ିବା ଓ ଶୁଣିବା ଦ୍ୱାରା ସେମାନଙ୍କର ମନ ଶାନ୍ତ ରହିବା ସହ ଧାର୍ମିକ ଭାବନା ସୃଷ୍ଟି ହେବ। ଏଇଠି ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ କି ବାଂଲାଦେଶରେ ଦିନକୁ ଦିନ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରର ମାତ୍ରା ବଢ଼ିବାରେ ଲାଗିଛି। ହିନ୍ଦୁମାନଙ୍କ ମନ୍ଦିର ଭାଙ୍ଗିବା ସହ ସେମାନଙ୍କ ଧନ ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି ବିଧର୍ମୀମାନେ। ଏପରିକି ସେମାନଙ୍କ ଝିଅ ବୋହୂଙ୍କ ଇଜ୍ଜତ ଲୁଟିବା ସହ ହତ୍ୟା କରିବାକୁ ମଧ୍ୟ ପଛାଉନାହାନ୍ତି ଦଙ୍ଗାକାରୀ। ଏଭଳି ସ୍ଥଳେ ହିନ୍ଦୁମାନଙ୍କ ସୁରକ୍ଷାକୁ ନେଇ ଉଠିଲାଣି ପ୍ରଶ୍ନ। ଭାରତ ବ୍ୟତୀତ ଅନେକ ଦେଶରେ ମଧ୍ୟ ବାଂଲାଦେଶରେ ହିନ୍ଦୁମାନଙ୍କ ସୁରକ୍ଷା ଦାବି କରାଯାଉଛି। କେବେ ବାଂଲାଦେଶର ସ୍ଥିତି ପୂର୍ବ ଅବସ୍ଥାକୁ ଫେରିବ ଏବଂ ହିନ୍ଦୁମାନେ ନିଜକୁ ସୁରକ୍ଷିତ ମନେ କରିବେ, ତାହା କେବଳ ସମୟକୁ ଅପେକ୍ଷା। Bureau report, Utkal Kranti.